ବନ୍ଧୁଗଣ, ଯେତେବେଳେ ଆମେ ସଫଳ ହୋଇଥାଉ, ସେତେବେଳେ ହିଁ ଦୁନିଆ ଆମକୁ ଚିହ୍ନିବା ଆରମ୍ଭ କରେ। କାରଣ ସଫଳତା ଆମକୁ ଦୁନିଆ ସହିତ ପରିଚିତ କରାଏ, କିନ୍ତୁ ବିଫଳତା ଆମକୁ ପ୍ରକୃତ ଦୁନିଆ ସହିତ ପରିଚିତ କରାଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଏଇ କିଛି ଦିନ ଭିତରେ ମୁଁ ଅନେକ କଲ୍ ଏବଂ ମେସେଜ ପାଇଲି, ଯେଉଁଥିରେ କୁମ୍ଭ ରାଶିର ଲୋକଙ୍କ ପାଇଁ ଆଗାମୀ ଏଇ ବର୍ଷର ବାକି 4 ମାସର ସମୟ କିପରି ରହିବ, ତାହା ଜାଣିବାକୁ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆପଣଙ୍କ ରାଶି ଉପରେ ଶନିଙ୍କ ସାଢ଼େ ସାତିର ଶେଷ ପର୍ଯ୍ୟାୟ ଚାଲିଛି। ତେବେ ଗୋଚର ଅନୁସାରେ କୁମ୍ଭ ରାଶି ଲୋକଙ୍କ ପାଇଁ ବର୍ଷର ଶେଷ ମାସ ଗୁଡ଼ିକ କିପରି ରହିବ, ଏହି ବିଷୟରେ ହିଁ ଏହି ବିଶେଷ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। କୁମ୍ଭ ରାଶିର ଲୋକମାନେ ସ୍ୱଭାବରେ ବହୁତ ଇମୋସନାଲ ହୋଇଥାନ୍ତି। ସେମାନେ ଛୋଟ ଛୋଟ ଜିନିଷକୁ ମଧ୍ୟ ନିଜର ହୃଦୟକୁ ନେଇଯାଆନ୍ତି। ଏହା ସହିତ ସେମାନେ ବୁଦ୍ଧିମାନ ଏବଂ ତୀକ୍ଷ୍ଣ ମନର ହୋଇଥାନ୍ତି। କିନ୍ତୁ ଶାସ୍ତ୍ର ଏହା ମଧ୍ୟ କହୁଛି ଯେ ସେମାନଙ୍କର କିଛି ମୂଢ଼ ସ୍ୱଭାବ ମଧ୍ୟ ରହିଥାଏ। ଗୋଟିଏ ମୁହୂର୍ତ୍ତରେ ହଁ ତ ଅନ୍ୟ ମୁହୂର୍ତ୍ତରେ ନା। ଏହି ସ୍ୱଭାବ ବେଳେବେଳେ ସେମାନଙ୍କର ବହୁତ କ୍ଷତି ମଧ୍ୟ କରିଥାଏ। ଯଦିଓ ଆପଣ ଜୀବନରେ ବହୁତ ସଫଳତା ପାଇପାରିବେ, କିନ୍ତୁ ଗୋଟିଏ କାମ ଅସମ୍ପୂର୍ଣ୍ଣ ରଖି ଅନ୍ୟ ଏକ କାମ ଆରମ୍ଭ କରିଦିଅନ୍ତି। ତେଣୁ ଯଦି ଆପଣ ଗୋଟିଏ ଦିଗରେ ସ୍ଥିର ଭାବରେ ଆଗକୁ ବଢ଼ିବେ, ତେବେ ଆପଣ ଜୀବନରେ ନିଶ୍ଚିତ ଭାବରେ ପ୍ରଚଣ୍ଡ ସଫଳତା ପାଇପାରିବେ। କିନ୍ତୁ ଏବେ ପ୍ରଶ୍ନ ହେଉଛି ଯେ ଗ୍ରହମାନଙ୍କର ପ୍ରଭାବ ଆଗାମୀ 4 ମାସ ପାଇଁ ଆପଣଙ୍କ ପାଇଁ କେମିତି ରହିବ? ଶୁକ୍ର ତାଙ୍କର ରାଶି ପରିବର୍ତ୍ତନ କରିବେ। ଶନି ମଧ୍ୟ ବକ୍ରି ଅବସ୍ଥାରୁ ବାହାରି ଆସି ମାର୍ଗୀ ହୋଇଯିବେ। ବୃହସ୍ପତି ମଧ୍ୟ ଉଚ୍ଚ ହେବେ ଏବଂ ବକ୍ରି ମଧ୍ୟ ହେବେ। ସୂର୍ଯ୍ୟ ତ ପ୍ରତି ମାସରେ ଥରେ ତାଙ୍କର ରାଶି ପରିବର୍ତ୍ତନ କରିଥାନ୍ତି। ଏହା ବ୍ୟତୀତ ରାହୁ ଏବଂ କେତୁଙ୍କର ମଧ୍ୟ ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବ? ଅର୍ଥାତ୍ ସମସ୍ତ ନଅଟି ଗ୍ରହର ଗୋଚର କୁମ୍ଭ ରାଶିର ଉପରେ ଏହି ସମୟରେ କି ପ୍ରଭାବ ପକାଇବାକୁ ଯାଉଛି, କେଉଁଠାରେ ଆପଣ ସତର୍କ ରହିବେ ଏବଂ ଏହି ସମୟରେ କ'ଣ ସବୁ ପ୍ରତିକାର କରିବେ, ତେବେ ଆପଣ ଏହି ଭିଡ଼ିଓରେ ଏହି ସବୁ କିଛିର ଉତ୍ତର ହିଁ ପାଇବାକୁ ଯାଉଛନ୍ତି। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏହି କଥାଟି ମଧ୍ୟ ମନେ ରଖନ୍ତୁ ଯେ ଏହି ଭିଡ଼ିଓଟି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, ଜନ୍ମକୁଣ୍ଡଳୀ ଅନୁସାରେ ନୁହଁ। ଅର୍ଥାତ୍ ଏହି ଭବିଷ୍ୟବାଣୀ ସେମାନଙ୍କ ପାଇଁ ପ୍ରଯୁଜ୍ୟ, ଯାହାଙ୍କ କୁଣ୍ଡଳୀରେ ଚନ୍ଦ୍ର 11 ନମ୍ବରରେ ଅଛନ୍ତି କିମ୍ବା ଯାହାଙ୍କର ନାମ କୁମ୍ଭ ରାଶି ଅନୁସାରେ ନାମିତ କରାଯାଇଛି। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ଗ୍ରହ ଗୁଡ଼ିକର ଗୋଚର ଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କ ରାଶିର କର୍ତ୍ତା ହେଉଛନ୍ତି ଶନିଦେବ, ଯିଏକି ବର୍ତ୍ତମାନ ଦ୍ୱିତୀୟ ଘରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ପରାଶର ମୁନି ଗୋଟିଏ କଥା କହିଛନ୍ତି ଯେ ଯେତେବେଳେ ଶନି କେନ୍ଦ୍ର କିମ୍ବା ତ୍ରିକୋଣର କର୍ତ୍ତା ହୋଇ ବକ୍ରିରେ ଗୋଚର କରନ୍ତି, ସେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଏହି ସମୟରେ ଆପଣଙ୍କୁ ଟଙ୍କା ମିଳିବ, ଆପଣଙ୍କର ସଞ୍ଚୟରେ ବୃଦ୍ଧି ପାଇବ, ତା ସହିତ ଆପଣଙ୍କର ପଡ଼ି ରହିଥିବା ଇଚ୍ଛା ମଧ୍ୟ ପୂରଣ ହେବ। କିନ୍ତୁ ଏଠି ଆଉ ଗୋଟିଏ ସର୍ତ୍ତ ମଧ୍ୟ ରହିଛି, ଯାହାକି ଏହି ସମୟରେ ଆପଣଙ୍କୁ ନିଜର ବାଣୀ ଉପରେ ପ୍ରଚୁର ପରିମାଣରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଶୀଘ୍ରତା କିମ୍ବା ଜିଦ୍ ଠାରୁ ଦୂରେଇ ରହିବାକୁ ପଡ଼ିବ। ମିଛ କୁହନ୍ତୁ ନାହିଁ, ନଚେତ୍ ପରିବାରରେ ମଧ୍ୟ ବିବାଦ ଦେଖାଦେବ। ଏହା ବ୍ୟତୀତ ଶନିଙ୍କ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ମଧ୍ୟ ରହିଛି, ଯାହାଦ୍ୱାରା ଆପଣଙ୍କର ସମ୍ପତ୍ତି, ଘର ଏବଂ ସୁବିଧା ସମ୍ବନ୍ଧୀୟ କାର୍ଯ୍ୟ ଗୁଡ଼ିକ ସମାପ୍ତ ହେବ। ଅଟକି ରହିଥିବା ସମ୍ପତ୍ତି କାରବାର ସମାପ୍ତ ହେବ। ଘରର ସାଜସଜ୍ଜା ନବୀକରଣ ହୋଇପାରିବ। ଏହା ବ୍ୟତୀତ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଆପଣ କ୍ରୟ କରିପାରନ୍ତି। ତା ସହିତ ଏକାଦଶ ଘରେ ମଧ୍ୟ ଦୃଷ୍ଟି ଥିବା ଯୋଗୁଁ ଆପଣଙ୍କର ଇଚ୍ଛା ଗୁଡ଼ିକ ପୂରଣ ହେବ, ଆୟରେ ବୃଦ୍ଧି ଦେଖାଦେବ ଏବଂ ଆପଣଙ୍କୁ ବଡ଼ ଭାଇ ଏବଂ ଭଉଣୀମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆଉ ମଧ୍ୟ ଶନିଙ୍କ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘର ଉପରେ ରହିଛି, ଯାହାଫଳରେ ଆଧ୍ୟାତ୍ମିକତା, ଧ୍ୟାନ ଏବଂ ଗବେଷଣା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ ଏବଂ ଅଟକି ରହିଥିବା ଟଙ୍କା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହାପରେ 27 ନଭେମ୍ବରରେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଏହାର ଫଳାଫଳ ଆପଣଙ୍କ ପାଇଁ ଆହୁରି ଶୁଭ ହେବ। ଏବେ ଆସନ୍ତୁ ଗୁରୁଙ୍କ ବିଷୟରେ ଜାଣିବା। ଏହି ସମୟରେ ଗୁରୁ ଆପଣଙ୍କର ପଞ୍ଚମ ଘରେ ଗୋଚର କରୁଛନ୍ତି, ଯାହାକି ଆପଣଙ୍କର ଶିକ୍ଷା, ସନ୍ତାନ, ପ୍ରେମ ସମ୍ପର୍କ ଏବଂ ଇଚ୍ଛା ପୂରଣର ଘର। ତେଣୁ ଏଠାରୁ ଗୁରୁ ଆପଣଙ୍କୁ ଗର୍ଭଧାରଣ ହେଲା, ସନ୍ତାନ ସୁଖ, ଅଧ୍ୟୟନରେ ସଫଳତା ଏବଂ ପ୍ରେମ ସମ୍ପର୍କରେ ଉନ୍ନତି, ଏସବୁ ଜିନିଷ ପ୍ରଦାନ କରିବେ। ଯେଉଁମାନଙ୍କର ସମ୍ପର୍କ ଅଲଗା ହୋଇଯାଇଥିଲା, ସେମାନେ ପୁନର୍ବାର ମିଶିବେ। ବିଶେଷ ଭାବରେ ଏହି ସମୟରେ ଯାତ୍ରାର ସମ୍ଭାବନା ପ୍ରବଳ ରହିବ। ଏବଂ ସେହି ଯାତ୍ରା ଗୁଡ଼ିକର ଆପଣଙ୍କ ପାଇଁ ଶୁଭଫଳ ମଧ୍ୟ ପ୍ରଦାନ କରିବ। ଏହା ଛଡ଼ା ବର୍ତ୍ତମାନ ରାହୁ ଆପଣଙ୍କ ରାଶିରେ ରହିଛନ୍ତି, ତେଣୁ ସେ ଆପଣଙ୍କୁ ଚତୁରତା, ଚାଲାକି ଏବଂ କିଛି ବଡ଼ ଯୋଜନା ପ୍ରଦାନ କରିବେ, କିନ୍ତୁ ତା ସହିତ ସେ ଆପଣଙ୍କ ମନକୁ ବିଚଳିତ ମଧ୍ୟ କରିବେ। ତେଣୁ ଆପଣ ଶୀଘ୍ର କୌଣସି ଭୁଲ ନିଷ୍ପତ୍ତି ନେବା ଠାରୁ ଦୂରେଇ ରୁହନ୍ତୁ। ନିଜର କଥାରେ ତିକ୍ତତା ଆଣନ୍ତୁ ନାହିଁ, ନଚେତ୍ ବିଶେଷ ଭାବରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ, ପ୍ରେମ ସମ୍ପର୍କରେ ଏବଂ ପରିବାରରେ ଉତ୍ତେଜନା ସୃଷ୍ଟି ହୋଇପାରେ। ଏହା ବ୍ୟତୀତ କେତୁ ମଧ୍ୟ ଆପଣଙ୍କର ସପ୍ତମ ଘରେ ରହିଛନ୍ତି, ଯାହାଫଳରେ ସେ ଆପଣଙ୍କର ଆୟକୁ ବୃଦ୍ଧି କରିବେ, ବ୍ୟବସାୟ ଆହୁରି ଭଲ ଚାଲିବ, କିନ୍ତୁ କେବେ ବି ଆପଣଙ୍କ ମନରେ ସନ୍ତୋଷ ରହିବ ନାହିଁ। ଆପଣ ଯାହା ବି ପାଇବେ, ଆପଣ ସନ୍ତୋଷ ହେବେ ନାହିଁ। ତା ସହିତ ବୈବାହିକ ଜୀବନରେ ମଧ୍ୟ କିଛିଟା ଦୂରତା ସୃଷ୍ଟି ହୋଇପାରେ। ତେଣୁ ଆପଣ ନିଜର ଦାମ୍ପତ୍ୟ ସମ୍ପର୍କରେ ବିଶ୍ୱାସ ବଜାୟ ରଖନ୍ତୁ, ସନ୍ଦେହରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଏହି 4 ମାସର କିଛି ବିଶେଷ ତାରିଖ ବିଷୟରେ ଆଲୋଚନା କରିବା। 27 ନଭେମ୍ବର, ଶନି ମାର୍ଗୀ ହେବେ, ଯାହା ଆପଣଙ୍କ ଟଙ୍କା ଏବଂ ପରିବାର ସହିତ ଜଡ଼ିତ ସମସ୍ୟା ଗୁଡ଼ିକର ଅନ୍ତ ଘଟିବ। 2 ନଭେମ୍ବରରେ ଶୁକ୍ର ଆପଣଙ୍କର ଭାଗ୍ୟ ଘରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ ଏବଂ କାମ ଗୁଡ଼ିକରେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ତାପରେ ହେଉଛି 14 ସେପ୍ଟେମ୍ବର। ଏହି ଦିନ ମଙ୍ଗଳ ମଧ୍ୟ ଆପଣଙ୍କର ଭାଗ୍ୟ ଘରକୁ ଆସିବେ ଏବଂ କ୍ୟାରିୟରକୁ ଏକ ନୂତନ ଉଚ୍ଚତା ପ୍ରଦାନ କରିବେ। ତା ସହିତ 28 ଅକ୍ଟୋବରରେ ମଙ୍ଗଳ ପୁଣି ଦଶମ ଘରକୁ ଗୋଚର କରୁଛନ୍ତି। ଏହି ସମୟରେ ମଧ୍ୟ ଆପଣ କ୍ୟାରିୟରରେ ପଦୋନ୍ନତି କିମ୍ବା ସଫଳତା ପାଇବାର ସମ୍ଭାବନା ବହୁତ ରହିଛି। ତା ସହିତ 18 ଅକ୍ଟୋବରରୁ 5 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ନିଜର ଉଚ୍ଚ ଅବସ୍ଥାରେ ରହିବେ, ଯାହାଦ୍ୱାରା ଋଣ, କୋର୍ଟ ମାମଲା ଏବଂ ବିଦେଶ ସମ୍ବନ୍ଧୀୟ କାମରେ ଆପଣଙ୍କୁ ଆଶ୍ୱସ୍ତି ଏବଂ ସଫଳତା ମିଳିବ। ତେବେ ଆସନ୍ତୁ ବର୍ତ୍ତମାନ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ଏହି ସମୟରେ ଆପଣ ଶନିଙ୍କ ପାଇଁ ଓಂ ପ୍ରାଂ ପ୍ରିଂ ପ୍ରୋଂ ସଃ ଶନିଶ୍ଚରାୟ ନମଃ ମନ୍ତ୍ରର ଗୋଟିଏ ମାଳା ପ୍ରତିଦିନ ଜପ କରନ୍ତୁ। ଅସହାୟ, ଗରିବ ଏବଂ ଶ୍ରମିକ ବର୍ଗର ଲୋକଙ୍କୁ ସାହାଯ୍ୟ କରନ୍ତୁ। ପିମ୍ପୁଡ଼ିମାନଙ୍କୁ ଚିନି ଖାଇବାକୁ ଦିଅନ୍ତୁ। ତା ସହିତ ଗୁରୁଙ୍କ ପାଇଁ ଓಂ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରୁବେ ନମଃ ଏହି ମନ୍ତ୍ର ଜପ କରନ୍ତୁ ଏବଂ ବଡ଼ ଲୋକ, ଗୁରୁଜନ, ପିତାମାତାଙ୍କର ସେବା କରନ୍ତୁ। ଏହା ବ୍ୟତୀତ ଆପଣ ରାହୁଙ୍କ ପାଇଁ ସତନାଜ ବା ସାତ ପ୍ରକାରର ଶସ୍ୟ ଗରିବ ଲୋକଙ୍କୁ ଦାନ କରନ୍ତୁ। ବିଶେଷ ଭାବରେ ଏହି ସମୟରେ ଆପଣ ନିଜର ଶ୍ୱଶୁର ଘର ଲୋକଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ। ତେବେ ସାମଗ୍ରିକ ଭାବରେ କୁମ୍ଭ ରାଶିର ଲୋକଙ୍କ ପାଇଁ ଏହି ଆଗାମୀ ସେପ୍ଟେମ୍ବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଏହି 4 ମାସର ସମୟ ବହୁତ ଶୁଭ ରହିବାକୁ ଯାଉଛି। ଯଦିଓ ଆପଣଙ୍କ ଉପରେ ବର୍ତ୍ତମାନ ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ ଚାଲିଛି, କିନ୍ତୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଶନି ଯାହା ନେଇଥାନ୍ତି, ତାଠାରୁ ଅଧିକ ଗୁଣ ମଧ୍ୟ ଦେଇକି ଯାଆନ୍ତି। କେବଳ ଆପଣ କଠିନ ପରିଶ୍ରମ କରନ୍ତୁ, ନିଜର କାମ ଜାରି ରଖନ୍ତୁ, ମିଥ୍ୟା, ଠକେଇ, ଗରିବଙ୍କ ଉପରେ ଅତ୍ୟାଚାର ଏସବୁଠାରୁ ଦୂରେଇ ରୁହନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ 2025 ବର୍ଷର ଶେଷ 4 ମାସର ବିସ୍ତୃତ ରାଶିଫଳ। ଯଦି ଆପଣ ଏହି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀକୁ ପସନ୍ଦ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ କରି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆସନ୍ତାକାଲି ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ ପୁଣି ଥରେ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ।